ପତି ହିଁ ପରମେଶ୍ୱର ହୋଇଥାଏ। ପତିର ଚରଣରେ ସ୍ୱର୍ଗ ଥାଏ। ସ୍ୱାମୀ ପରମେଶ୍ୱର ହୋଇଥାଏ। ଏବେ ସ୍ୱାମୀ ଯଦି ଚାପୁଡ଼ା ମାରିଦେଲେ କି ଗୋଇଠାଟାଏ ମାରିଲେ, ତେବେ ପରମେଶ୍ୱର ମାରିଛନ୍ତି, ପ୍ରସାଦ ବୋଲି ଭାବି ଗ୍ରହଣ କରିନେବା। ତୁମେ ପଚାର ନାହଁ, ଏମିତିଆ ଖଇନିବାଜ ଇଏ ପରମେଶ୍ୱରଙ୍କ ପ୍ରତିନିଧି? ଏବେ ମନୁସ୍ମୃତି ପଢ଼। ତୁମ ବ୍ୟବହାରର ପ୍ରତିଟି ଜିନିଷ ସେହି ବହିରୁ ହିଁ ଆସୁଛି, ଆଉ ତୁମେ ସେ ବହିକୁ ଆଜି ଯାଏଁ ପଢ଼ିବି ନାହଁ। ତୁମେ ସେ ବହିକୁ ଜିଉଁଛ। ଛାଡ଼, ସେ ବହିର ପ୍ରଶଂସା କରିବାର ଅଛି କି ନିନ୍ଦା କରିବାର ଅଛି, ଜାଣିତ ନିଅ। ଭାରତୀୟ ସ୍ତ୍ରୀମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଧାରଣା ଚାଲେ, ଭାରତୀୟ ମା ଏମିତି ହୋଇଥାଏ। ଆରେ, ଭାରତୀୟ ମା ସେମିତି ଜନ୍ମ ହୁଏନି, ତୁମେ ତାକୁ ସେମିତି ବନେଇ ଦିଅ। ତା ଜିନ୍ସରେ କିଛି ଅଲଗା ନଥାଏ। ଆମକୁ ଏଇଟା ବହୁତ ନର୍ମାଲ ଲାଗେ। ଏବେ ସ୍ୱାମୀ ସ୍ତ୍ରୀ ଯାଉଥିବେ, ସ୍ତ୍ରୀ ଟିକେ ପାଦେ ପଛରେ ହିଁ ଚାଲୁଥିବେ। ଏଇଟା ତ ସାଧାରଣ କଥା, ଏଥିରେ ତ କିଛି ଅସାଧାରଣ ତ ମତେ ଲାଗୁନି। ଏହା ଲେଖା ହୋଇଛି, ପତ୍ନୀ ପାଦେ ପଛରେ ଚାଲିବ, ସେଥିପାଇଁ ପଛରେ ଚାଲୁଛନ୍ତି। ଆଉ ଆପଣ ସେ ବହି କେବେ ପଢିବି ନାହାନ୍ତି ଯେଉଁଠି ଏଇଟା ଲେଖା ଅଛି, କିନ୍ତୁ ତଥାପି ସେହି ବହିକୁ ହିଁ ଜିଉଛନ୍ତି। ପ୍ରଥମେ କ୍ରାନ୍ତି ମନରେ ଆସେ, ପରେ ସମାଜ ଉପରେ ଛାଏ। ଆଉ ଆମ ମନର କ୍ରାନ୍ତିକୁ, ଯେଉଁ ଧର୍ମର ବିକୃତ ରୂପକୁ ଆମେ ଧରି ରଖିଛେ, ସେଇ କ୍ରାନ୍ତିକୁ ଏହା ଚାପି ଦେଇଛି। ଭାରତର ଧର୍ମ ମୂଳତଃ ବୋଧର ଧର୍ମ, ଜାଣିବାର ଧର୍ମ। ବୋଧହମ୍। ମୁଁ କେବଳ ବୋଧ ପ୍ରାପ୍ତ କରିନି, ମୁଁ ନିଜେ ହିଁ ବୋଧ। ଏଇଟା ହିଁ ହେଉଛି ଆମର ପ୍ରକୃତ ଧର୍ମ।